ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ତୁମର ଚଞ୍ଚଳ ମନକୁ ସବୁବେଳେ ଶାନ୍ତ ଆଉ ସ୍ଥିର ରଖ। ତୁମେ ଯାହା ବି ନିଷ୍ପତ୍ତି ନେଉଛ, ସେଥିରେ ତୁମକୁ ସଫଳତା ମିଳୁନି। ଏହାର କାରଣ ଅଛି ସନ୍ତାନ, ତୁମେ ସବୁବେଳେ ତରତର ହେଇକି ନିଜର କାର୍ଯ୍ୟକୁ ପୂର୍ଣ୍ଣ କରୁଛ। ସେଥିଲାଗି ଯାହା ବି ନିଷ୍ପତ୍ତି ନେଉଛ, କିଛି ସମୟ ଗୋଟେ ଜାଗାରେ ବସି ଭାବି ଚିନ୍ତି ନିଷ୍ପତ୍ତି ନିଅ। ଦେଖିବ, ସେଥିରେ ତୁମକୁ କେବେ ବି ଅସଫଳତା ମିଳିବନି। ତୁମେ ଈଶ୍ୱରଙ୍କୁ ସ୍ମରଣ କରିବ। ଯାହା କରିବାକୁ ଇଚ୍ଛା, ତୁମେ ତୁମର ସାଇ ଭଗବାନଙ୍କୁ ସବୁ କଥା ଜଣେଇବ। ଆଉ ଯଦି ମନରେ ସନ୍ଦେହ ଆସୁଛି, ତାହେଲେ ଦୁଇଟି କାଗଜରେ ହଁ କି ନା ଲେଖିକି ତୁମ ସାଇ ଭଗବାନଙ୍କ ଚରଣ ପାଖରେ ଥୋଇଦେବ, ଆଉ ଓମ୍ ସାଇରାମ ମନ୍ତ୍ର କିଛି ସମୟ ବସିକି ଜପ କରିବ, ଆଉ ସେଥିରୁ ଗୋଟିଏ କାଗଜ ଉଠେଇବ। ଦେଖିବ, ସେଥିରେ ଯାହା ବି ବାବା ଲେଖିଥିବେ, ତାକୁ ତୁମେ ହସ ଖୁସିରେ ସ୍ୱୀକାର କରିନେବ। ଦେଖିବ, ତୁମକୁ ସଫଳତା ନିଶ୍ଚୟ ମିଳିବ। କାହିଁକି ଜାଣିଛ? ଏହାର ଅର୍ଥ ହେଉଛି, ତୁମେ ଯାହା କରୁଛ ସବୁ ଈଶ୍ୱରଙ୍କ ଆଜ୍ଞା ଅନୁସାରେ କରୁଛ। ଆଜି ତୁମେ ବାହାରକୁ ଯାଉଛ, ତା ପୂର୍ବରୁ ବାବାଙ୍କ ଚରଣ ପାଖରେ ଦୁଇଟି କାଗଜରେ ଲେଖିକି ପକାଇଦେବ। ବାବା ତୁମକୁ ଯଦି କହିବେ ଯାଅ ବୋଲି, ତୁମେ ଯିବ। ଯଦି ବାବା ମନା କରିଦେବେ, ସେ କାମକୁ ସେଇଠି ରଖିଦେବ। ତୁମେ ଭାବିବ କି ନା, ଆଜି ନଗଲେ ଏ କାର୍ଯ୍ୟ ମୋର ପୂର୍ଣ୍ଣ ହେବନି, କିନ୍ତୁ ସେଥିରେ ତୁମ ପାଇଁ କିଛି ଖରାପ ଥିବ ବୋଲି ବାବା ଏଇ ସନ୍ଦେଶ ଦେଇଛନ୍ତି। ତୁମେ ବାବାଙ୍କ କଥା ମାନ, ଦେଖିବ ଜୀବନରେ କିଛି ସଙ୍କଟ ଆସିବନି। ବାବାଙ୍କର ପ୍ରିୟ ଭକ୍ତ ତାତ୍ୟା, ସିଏ ବି ବାବାଙ୍କ କଥାକୁ ଅମାନ୍ୟ କରି ତାର ନିଜ କାର୍ଯ୍ୟରେ ଚାଲି ଯାଇଥିଲା, କିନ୍ତୁ ରାସ୍ତାରେ ସେ ବହୁତ ବଡ଼ କଷ୍ଟ ପାଇଥିଲେ। ବହୁତ ବଡ଼ ଦୁର୍ଘଟଣା ତାଙ୍କ ସହିତ ହେଇଥିଲା। କିନ୍ତୁ ଯେତେ ଯାହା ବି ହେଲେ ସେ ବାବାଙ୍କର ସନ୍ତାନ, ବାବା ତାଙ୍କୁ ବହୁତ ଭଲ ପାଉଥିଲେ। ବାବା ସେଠିକି ଯାଇକି ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରିଥିଲେ, ଆଉ ସେ ଯେତେବେଳେ ଭଲ ହେଇକି ଆସିଲେ, ବାବାଙ୍କ ଚରଣ ତଳେ ପଡ଼ିଗଲେ, ବାବା, ସବୁବେଳେ ମୁଁ ଆପଣଙ୍କ ଆଜ୍ଞା ମାନିକି ଚାଲିବି, ଆଉ ଜୀବନରେ ଏମିତି ଭୁଲ କେବେ ବି କରିବିନି। ସନ୍ତାନ, ତୁମ ସାଇନାଥ କେବେ ବି ତୁମର ଖରାପ ଚିନ୍ତା କରନ୍ତିନି। ସବୁବେଳେ ତୁମ ସାଇନାଥ ଚାହାନ୍ତି ମୋର ସବୁ ସନ୍ତାନମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ତୁମେ ମୋତେ ସବୁବେଳେ ପ୍ରଶ୍ନ କରୁଛ, ବାବା, ଯେଉଁମାନେ ଏତେ ପାପ କରୁଛନ୍ତି ସେମାନେ ଏତେ ହସ ଖୁସିରେ ରହୁଛନ୍ତି, ଆଉ ମୁଁ ତ କିଛି ଭୁଲ କରିନି। ସନ୍ତାନ, ମୁଁ ଗୋଟେ କଥା କହିବି, ଯେଉଁମାନେ ଆରମ୍ଭରୁ ଦୁଃଖ ପାଆନ୍ତି, ପଛରେ ତାଙ୍କ ପାଇଁ କିଛି ଭଲ ହିଁ ଥାଏ। ଭଗବାନ ତାଙ୍କ ପାଇଁ କିଛି ଭଲ ରଖିଥାନ୍ତି। ଆଉ ଯେଉଁମାନେ ଏତେ ସୁଖ ପାଉଛନ୍ତି, ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି, ତାଙ୍କର ପୂର୍ବଜନ୍ମରେ ସେ କିଛି ଭଲ କର୍ମ କରିଥିବେ, ସେଥିଲାଗି ଐଶ୍ୱର୍ଯ୍ୟ ଭୋଗ କରୁଛନ୍ତି। ପାପୀ ଲୋକଙ୍କୁ ବି ଭଗବାନ ଆରମ୍ଭରୁ ବହୁତ ସୁଖରେ ଆଉ ଖୁସିରେ ରଖିଥାନ୍ତି। ସନ୍ତାନ, ପରକୁ ଦେଖିକି କେବେ ବି ନିଜର ଇଚ୍ଛାକୁ ପ୍ରକାଶ କରନି। ତୁମେ ତୁମ ରାସ୍ତାରେ ଯାଅ, ଭଲ କର୍ମ କର। ତୁମର ଯାହା ଦରକାର, ତୁମ ବାବା ତୁମକୁ ନିଶ୍ଚୟ ଦେବେ। କାହାକୁ ଦେଖିକି ଈର୍ଷା କରିବା, କାହା ଧନ ସମ୍ପତ୍ତି ଉପରେ ଆଖି ପକାଇବା, କିଏ ଖୁସିରେ ରହିଲା ତାକୁ ଦେଖି ଜଳିବା, ଏସବୁ ଭାବନା ମନରୁ କାଢ଼ିଦିଅ। ତୁମେ ସବୁବେଳେ ମୋ ସାଇ ନାମକୁ ଜପ କର। ମୁଁ ତୁମ ସାଙ୍ଗରେ ଅଛି, ମୁଁ ତୁମକୁ ସମସ୍ତ ସୁଖ ପ୍ରଦାନ।